ମାନେ ସବୁ ଭାଷଣ ଦେଇ ବିଭିନ୍ନ ଜାଗାରେ ଆଲୋଚନା କରି ସାହିତ୍ୟ ସମାଜ ସାହିତ୍ୟ କାର୍ଯ୍ୟକ୍ରମ କରି ଆଗେଇ ନେଲେ। ତେଣୁ ଏ ହେଲା କଥା ତାଙ୍କର କଣ୍ଟ୍ରିବ୍ୟୁସନ୍ ଏଇଟା। ଦ୍ୱିତୀୟରେ ହେଲା ତାଙ୍କ ଦ୍ୱିତୀୟ କଣ୍ଟ୍ରିବ୍ୟୁସନ୍ ହେଲା ଯେଉଁ ଆମର ହଜି ଯାଉଥିବା କଳାମାନଙ୍କୁ ବଞ୍ଚେଇ ରଖିବା। କିନ୍ତୁ ତା ମଧ୍ୟରୁ ସବୁଠୁ ବଡ଼ କଥା ହେଲା ପାଲାଟା ଧୀରେ ଧୀରେ ଆଗରୁ ଚାରିଆଡ଼େ ହେଉଥିଲା ଓଡ଼ିଶା ସାରା ସମସ୍ତେ ଏଇଟା ଗୋଟେ ଆମର ମାଧ୍ୟମ ଥିଲା ଯେ ପାଲାରେ ଆମେ ସମସ୍ତେ ଦେଖିବା। ପାଲା ଆମର ଗୋଟେ ଟିଭି ନଥିଲା, ଆଉ କିଛି ନଥିଲା, ରେଡ଼ିଓ ଶୁଣିବେ, ନହେଲେ ସନ୍ଧ୍ୟାବେଳେ ରାତିରେ ବସି ପାଲା ଦେଖାବ ରାତାରାତି। ତେଣୁ ଏଇ ପାଲା ସଂସ୍କୃତି ଧୀରେ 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 ସରି ଆସୁଥିଲା। ସେଇଭଳି ମୁହୂର୍ତ୍ତରେ ସିଏ ଏବଂ ପାଲା ଆସୋସିଏସନ୍ ସିଏ ହେଉଛନ୍ତି ପରମାନେଣ୍ଟ ପ୍ରେସିଡେଣ୍ଟ ଥିଲେ ଏବଂ ତା ପାଇଁ ସେ ଲଢ଼େଇ କରୁଥିଲେ ଯାଇକିରି ପାଲାବାଲାଙ୍କୁ କେମିତି ପଇସା ଆସିବ, ସେମାନେ କେମିତି କିଛି କିଛି ତାଙ୍କର ମାସିକ କିଛି ଭତ୍ତା ମିଳୁ ସେମାନଙ୍କୁ। କାହିଁକିନା ପାଲା ଗାୟକମାନେ ଜଣେ ଜଣେ ସାହିତ୍ୟିକ, ସେମାନେ ତାଙ୍କର ଏତେ ଜ୍ଞାନ ପାଲାବାଲାମାନଙ୍କର ତାକୁ କେହି ଚିନ୍ତା କରିପାରିବେନି, କିନ୍ତୁ ତାଙ୍କର ସେଇ ସମ୍ମାନ କେହି ଦେଲେନି। ପାଲା ହଜି ଯାଉଥିଲା। ଏହି ସମୟରେ ଯାହା ତାଙ୍କୁ ଗୋଟେ ଫୋରମ୍ ମିଳିଲା ଆମର ପ୍ରାର୍ଥନାରେ ଏବଂ ବାଦି ପାଲା ମଞ୍ଚ ସିଏ ଗୋଟେ ଆରମ୍ଭ କଲେ। ସେଇ ଯେଉଁ ଆରମ୍ଭ ହେଲା ବାଦି ପାଲା ମଞ୍ଚ ଘରେ ଘରେ ଗାଁରେ ପପୁଲାର ହେଇଗଲା ପୁରା। ଏବଂ ମାନେ ସମସ୍ତେ ସେ ରାତି 9:30ରୁ 10:30 ସ୍ତ୍ରୀ ଲୋକମାନେ, ବୁଢ଼ାମାନେ, ମଧ୍ୟବର୍ତ୍ତୀ ବୟସର ଲୋକମାନେ ସମସ୍ତେ ଜଗି ରହୁଥିଲେ କେମିତି ବାଦି ପାଲା ହେବ। ଏବଂ ତାହା ବିଗତ ବୋଧେ 6-7 ବର୍ଷ ହେଲା ବୋଧେ ଚାଲିଛି, ଏବେ ଅଦ୍ୟାବଧି ଚାଲିଛି। ଏବଂ ସମସ୍ତେ ଅପେକ୍ଷା କରୁଥିଲେ ସେ ସବୁ ଯେ ପାଲାଟା ସରିବ। ଏବଂ ଇଏ ଭାରି ସୁନ୍ଦର ଭାବରେ, ବହୁତ ଜ୍ଞାନୀ ଥିଲେ, ତେଣୁ ବହୁତ ସୁନ୍ଦର ଭାବରେ ଲାଷ୍ଟକୁ ସେ ତାକୁ ଗୋଟେ ସମରାଇଜ୍ କରିକିରି କହିଦେଉଥିଲେ ଏବଂ ଲୋକଙ୍କୁ ଭାରି ମନକୁ ପାଉଥିଲା। ମୁଁ ଥରେ ମୋର ମନେ ଅଛି, କାହିଁକିନା ପାଲା ଯେତେବେଳେ ହେବ ରେକର୍ଡ଼ିଂ ତାଙ୍କର ହୁଏ, ସେ ସକାଳୁ ଯିବେ, ସକାଳ 88 ବୟସରେ ବି 89 ବୟସରେ ବି ସେ କରିଛନ୍ତି ପାଲା। ସକାଳ 8ଟାରୁ ଯିବେ ଷ୍ଟୁଡ଼ିଓ, ରାତି 10ଟାରେ ଫେରିବେ। ମୁଁ ବାପା ତୁମେ ଏ ବୟସରେ ଏତେ ସମୟ ଯାଉଛ ନା, କ'ଣ କରିବା, ତାଙ୍କର ତ ସମୟ ନାହିଁ, ଆମେ କରିବାକୁ ବାଧ୍ୟ, ଆଉ କ'ଣ କରିବା। ମୁଁ ତାପରେ ସେ କ'ଣ କରିବା ନା, କିଛି ଦିନ ଆଗରୁ ଏଇ ଯେଉଁ 7 ଦିନର ସବଜେକ୍ଟ ପଠାଇ ଦିଅନ୍ତି, କିଏ ଆମର ପ୍ରଡ୍ୟୁସର ପଠାଇ ଦିଅ, ଏଇ ହେଲା ଆଜ୍ଞା ସବଜେକ୍ଟ, ବିଷୟରେ ଆଜ୍ଞା ଟିକେ ଆପଣ ଦେଖିଦେଇଥିବେ, କାହିଁକିନା ଆଲୋଚନାଟା ହେବ। ସେ ସବଜେକ୍ଟଟାକୁ ସେ ଓଲଟେଇ ଦେଇକି ଘରେ ଥୁଆ ହେଇଗଲା। ସେ କିଛି ମନେ ରହେନି, ସେ ଦେଖିନଥାନ୍ତି, ସିଧା ଆସିଲା ସେଠୁ, କାରଣ ଅନ୍ୟାନ୍ୟ ପ୍ରୋଗ୍ରାମ୍ ତାଙ୍କର ମିଟିଂ ଚାଲିଲେ, ଶେଷରେ ସେଠି ଯିବେ ରେକର୍ଡ଼ିଂ କରିବା ପାଇଁ। ଫେରିଲେ ଆସିବା ପରେ ମୁଁ ସେଠୁ ଗଲାବେଳେ କେତେଥର କହିଛି ବାପା ଆଉ ଗୋଟେ ଦେଖିଲନି ଟିକେ ଯେଉଁ କ'ଣ ଗୋଟେ ସେ କହିଥିଲେ ପଠାଇଥିଲେ ସେ ଆମର ଯେଉଁ ଦେଖିବା ସବଜେକ୍ଟ ଗୁଡ଼ା, ସେଗୁଡ଼ା କ'ଣ ଆଉ ଦେଖିବା, କିଛି ଦେଖିବା ନା, ଏଇଟା ସବୁ ସେ ମନ ଭିତରେ ଅଛି। କହିଲେ ସେ ପିଲାବେଳେ ଯେଉଁ ପଢ଼ିଛି, କହିଲେ ମୋର କିଛି ନାହିଁ, ମୁଁ ଯେତେବେଳେ ବସି ଯାଉଛି ସେ ପାଲାବାଲା ଯିଏ ଏମିତି ସେ ଘଣ୍ଟ ବାଡ଼େଇ ଦେଉଛି, ସେ ଯେଉଁ ପୋଖ ଯେଉଁ ବାଡ଼େଇ ଦେଉଛି, ଆଉ ସେ ଯେତେବେଳେ ଯେଉଁ ବୁଲେଇ ଦେଉଛି ସେ ଇଏରେ ଚହରଟା, ମୋର ତ ଧଡ଼ କିନା ମୁଁ ସେ ଯୁଗକୁ ପଳାଉଛି, ମୋର ସବୁ ମନେ ପଡ଼ିଯାଉଛି ତା ଭିତରେ। ତେଣୁ ଏଇଭଳିଆ ଥିଲା ତାଙ୍କର ଭାବ। ସେ ଗୋଟେ ଭାବର ଲୋକ ଆଉ ଅତି ପ୍ରେମୀ ଲୋକ। ତାଙ୍କ ଷ୍ଟୁଡ଼ିଓ ପଳେଇଲେ ଲୋକମାନେ ତାଙ୍କୁ ମାନେ ଯେମିତି ମାନେ ଆମର ଗୋଟେ ଅତି ପ୍ରିୟ ଲୋକ ଆସିଗଲେ, ଖୁସି ଛାଡ଼ୁନଥିଲେ କିଏ। ମୋର ମନେ ଅଛି ତାଙ୍କର ସେ ଯେଉଁ ଗୋଟେ ସେ କହନ୍ତି, ଆରେ ମୋର ସବୁ ସେଠି ସବୁ ଭକ୍ତ ଅଛନ୍ତି, କିଏ ନା ଯିଏ ପେଣ୍ଟିଂ କରୁଥିଲା, ମାନେ ତାଙ୍କର ଯିଏ ସେ ମେକଅପ୍ ଦେବ, ସେ କହିବ ସାର୍ ଆପଣ ଆଜି ବଢ଼ିଆ ଦିଶୁଛନ୍ତି। ଆଉ ତାକୁ କ'ଣ ଛୋଟିଆ କଥାରେ ଖୁସି ହୁଅନ୍ତି, ବଢ଼ିଆ ଚା ଟିଏ ଦେବ ସେ ଖୁସି ହେଇଯିବେ, ପାନ ଗୋଟେ ଦେଇଦେବ ଖୁସି। ମାନେ ଗୋଟେ ଏତେ କମ୍ରେ ଖୁସି ହେବା ଲୋକ ବି ବହୁତ କମ୍ ଅଛନ୍ତି। ପଇସାର କିଛି ଆଗ୍ରହ ନାହିଁ, ପଇସା ଦେଲେ ନାହିଁ, କିଛି ନାହିଁ, କିନ୍ତୁ ତାଙ୍କର ଆଗ୍ରହ ଯଦି ଆପଣ ସ୍ନେହରେ ପାନ ଖଣ୍ଡିଏ ଦେବେ ସେ ସେଇଥିରେ ଖୁସି। ତେଣୁ ଏ ହେଲା ତାଙ୍କର କ୍ୟାରେକ୍ଟର। ଏଇଭଳିଆ ଗୋଟେ ବିରଳ ବ୍ୟକ୍ତିତ୍ୱ ସେ ଜଣେ ଥିଲେ, ଯେଉଁଥିପାଇଁ କି ସବୁ ମୋର ମନେ ଅଛି। ଆଉ ଗୋଟେ କଥା ମନେ କରୁଛି, ମାନେ ମନେ ପଡ଼ିଲା ଆପଣ କହିଲାରୁ କହୁଛି, ଗୋଟେ ବହି ଦୋକାନୀ, ଏଇ 4 ନମ୍ବରରେ ସେ ଗୋଟେ ପାନ ଦୋକାନୀଟି ସିଏ ଆମ ଘରକୁ ଆସେ, ରବିବାରିଆ ସିଏ ଆସିବ। ବାପା ସେଦିନ କୁଆଡ଼େ ଯାଆନ୍ତି, ରବିବାର ଦିନ ସେ ଘରେ ରହନ୍ତି ପ୍ରାୟ। ସେ ପାନ ଦୋକାନୀଟେ ଆସିବ ଠିକ୍ 9ଟା-10ଟା ବେଳକୁ ଆସିବ। ମୁଁ ଜାଣିନି କିଏ ସେ ଆସି ଗୋଟେ ଲୋକଟେ ଆସିବ, ସେ ଆମେ ଆମର ଦେଖୁଛୁ। ବାପା ସେ ବାପା କହିଲେ, ମୁଁ ନା ଶୁଣୁ ଇଏ କିଛି ଚିହ୍ନିଛୁ ବାବୁ କିଏ? ମୁଁ କହିଲି ନା, ତାଙ୍କର ଜଣେ ପାନ ଦୋକାନ ଅଛି। ପାନ ଦୋକାନୀ ଆସିଛି କ'ଣ, ମୁଁ ଭାବିଲି ସେ କହେ ତାଙ୍କର ପରିଚୟ ସେୟା ନୁହଁ, ସିଏ ଜଣେ ବିଶିଷ୍ଟ କବି। ମୁଁ କହିଲି ନା, ସେ କହିଲେ ସେ ମୋତେ ଆଣିଛନ୍ତି, ତାଙ୍କ କବିତା ଗୁଡ଼ା ମୋତେ ଦେଖେଇବେ, ପଢ଼େଇବେ ଏବଂ କରେକ୍ସନ୍ କରିକି ନେବେ। ଏତେ ପ୍ରେମୀ ଲୋକ ସିଏ ଆସୁଛନ୍ତି, ତାଙ୍କର ଗୋଟିଏ ଦିନ ମୁଁ ଅଛି, ସେଇ ଦିନ ସେ ଖୋଜିକି ଆସିବ। ସିଏ ଆଣିକି ଆସିଥିବ ଜରି ପାଲରେ ପୁରା 3 କୋଣିଆ ମୋଡ଼ିକି ଲବଙ୍ଗ ଦେଇକି ସେ ପାନ ଆଣିକି ଆସିଥିବ। 6-7ଟି ପାନ ସେ ଲୋକଟି ଆଣିକି ଆସିଥିବ ଏବଂ ଇଏ ପାନ ଖାଇକି ଖୁସି ହେଇ ତା ସାଙ୍ଗରେ ଘଣ୍ଟାକରେ ଆଲୋଚନା କରିବେ। ତାକୁ ସେଠୁ କହିବେ ତୁମେ ବସ, ମୁଁ ଟିକେ ଚା କରିଦେବି। ସେ ଗୋଟେ ନାଲି ଚା ସେ ଭାରି ବଢ଼ିଆ କରନ୍ତି। ସେ ନାଲି ଚା କରି ଆଣି ତାକୁ ଦେବେ, ସିଏ ପିଇବେ। ତାଙ୍କ ସେ ପାନ ଦୋକାନୀ ସାଙ୍ଗରେ ବସିକି ସେ 2 ଘଣ୍ଟା
ଘଣ୍ଟା ବସନ୍ତି। ତେଣୁ ଏଇ ଥିଲା ତାଙ୍କ ବ୍ୟକ୍ତିତ୍ୱ, ମାନେ ସରଳ ବ୍ୟକ୍ତିତ୍ୱ। ତାଙ୍କ ପାଇଁ କୌଣସି ବଡ଼ ସାନର କୌଣସି ମାନେ ନଥିଲା। ଅତି ଗରିବ ଲୋକ ବି ତାଙ୍କର ସାଙ୍ଗ, ପକୁଡ଼ି କିଏ ଛାଣୁଥିବ ସିଏ ତାଙ୍କର ପ୍ରିୟ, ସିଏ ପକୁଡ଼ି ଦୁଇଟା ଦେଇଦେବ ଇଏ ଖୁସି ପୁରା, କି କରିଛ କ'ଣ ପକୁଡ଼ି କହିକି ତାକୁ ଆଶୀର୍ବାଦ କରି ପକାଇବେ। ମାନେ ଯିଏ ଟିକେ ଭଲ ପଦେ କହିଦେଲା ତାଙ୍କ ଆଶୀର୍ବାଦ ଅଜାଡ଼ି ପକାଇବେ। ଏଇଟା ଥିଲା ତାଙ୍କର ବିଶେଷ ଗୁଣ, ଯେଉଁଟାକି ଯେଉଁଥିପାଇଁ ଆଜି ତାଙ୍କ ଘରେ ଘରେ ସମସ୍ତେ ଖୋଜୁଛନ୍ତି। ତେଣୁ ଏଇଟା ହେଲା ତାଙ୍କ ବ୍ୟକ୍ତିତ୍ୱ। ତେଣୁ ଏତିକି ମୁଁ ତାଙ୍କ ବିଷୟରେ ଯାହା ଟିକେ ଟିକେ ଆପଣ କହିଲାରୁ ଉସ୍କେଇ ଦେଲାରୁ ଟିକେ କହିଦେଲି। ତେଣୁ ଯାହା ହଉ ତାଙ୍କ ବିଷୟରେ ଲୋକମାନେ ଜାଣିଛନ୍ତି, ଲୋକମାନେ ଭଲ ପାଉଛନ୍ତି। ତେଣୁ ସେଇ ଭଲ ପାଇବାକୁ ନେଇକି ଆମେ ଅନୁଷ୍ଠାନଟି ଆରମ୍ଭ କରିଛୁ। ତେଣୁ ଏଥିରେ ସର୍ବସାଧାରଣ ନିଶ୍ଚିତ ଯୋଗ ଦେବା ଦରକାର, ଏହା ମୋର ଆଶା। ଏବଂ ତାଙ୍କର ଅପ୍ରକାଶିତ ଗୁଡ଼ାଏ ବହି ଅଛି, ଆମେ ଗୋଟିଏ ଗୋଟେ ପ୍ରକାଶ କରୁଛୁ। ବହି କେତେଟା ଅଛି ବି ଆପଣ ଦେଖିବେ, ସୁନ୍ଦର ଗୋଟେ ସେ ବହିରେ ଲେଖିଛନ୍ତି ସ୍ମୃତିର ଅତଳ ଗର୍ଭରୁ। ଏତେ ଉପାଦେୟ ବହି ସେଇଟା। ଆମର ଦେଖନ୍ତୁ ସେ ଲୋକ ସବୁ ହଜିଗଲା ପରେ ଆମେ ପାଇବାନି। ଓଡ଼ିଶାଟା କ'ଣ ଥିଲା, କଟକ କ'ଣ ଥିଲା, ତାମଜାନ ଗୋଟେ ଜିନିଷ। ତାମଜାନ କ'ଣ ଆପଣ ଦେଖିନାହାନ୍ତି, ମୁଁ ବି ଦେଖିନି। ତାମଜାନ ସିଏ ଦେଖିଛନ୍ତି। ତାମଜାନ କ'ଣ ନା ସିଏ ହେଉଛି ଗୋଟେ ଘୋଡ଼ା ଗାଡ଼ି, ତାକୁ ଯେଉଁ ବୋହିକି ଲୋକ ନେବ। ତାମଜାନରେ ବସିକି ସେ ରଜା ଯାଉଥିବେ, ଜମିଦାର ଯାଉଥିବେ, ସେଇଟା ଦେଖି ସେ ବିଷୟରେ ଲେଖିଛନ୍ତି। ଓଡ଼ିଶାର ବାରବାଟୀ କେମିତି ଥିଲା, କେଉଁଠି କ'ଣ ଥିଲା, ବିଭିନ୍ନ ଜିନିଷ ତାଙ୍କ ସ୍ମୃତିର ଯେଉଁ ଥିଲା ଜିନିଷ ଗୁଡ଼ା ସେ ଓଲଟେଇ ଲେଖୁଥିଲେ। ସେ ବହି ସବୁ ପୌରୁଷରେ ସିରିଜ୍ ହିସାବରେ ଆସି ତାକୁ ଆମେ ବହି କରି ବାହାର କରିଛୁ। ଲୋକଙ୍କ ପାଇଁ ବହୁତ ଉପାଦେୟ ହେବ। ଲୋକ ଯଦି ପଢ଼ିବେ ଜାଣିବେ ଆମ ଓଡ଼ିଶା ହିଷ୍ଟ୍ରି ବିଷୟରେ ନିଶ୍ଚୟ ଜଣେ ଆପଣ ଦେଖିବେ। ଏବଂ ସେ ଯାହା ବଞ୍ଚିଥାନ୍ତେ ଆଉ କେତେ ବର୍ଷର ହିଷ୍ଟ୍ରି ନିଶ୍ଚୟ କହିଥାନ୍ତେ। ତେବେ ଯାହା ହଉ ଆପଣମାନେ ଏଇସବୁ ବିଷୟରେ ମୋଠୁ ଆଦାୟ କଲେ କିଛି, ମୁଁ ତାଙ୍କ ବିଷୟରେ କହିଲି, ମୁଁ ନିଜକୁ ଧନ୍ୟ ମନେ କରୁଛି। ତେଣୁ ତାଙ୍କ ପୁଅ ହିସାବରେ ନିଶ୍ଚୟ ମୁଁ ଗର୍ବିତ ଏବଂ ଧନ୍ୟ ମନେ କରୁଛି। ପ୍ରଭୁଙ୍କ ଆଶୀର୍ବାଦରୁ ମୁଁ ତାଙ୍କ ପୁଅ ହେଇଛି। ଏତିକି ଜୟ ଜଗନ୍ନାଥ।